ପ୍ରଧାନମନ୍ତ୍ରୀ ମୋଦିଙ୍କ ଘନିଷ୍ଠ ମିତ୍ର ବେଞ୍ଜାମିନ୍ ନେତନ୍ୟାହୁ ହେବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଇସ୍ଲାମୀ ଆତଙ୍କବାଦ ବିରୁଦ୍ଧରେ କଠୋର ଆଭିମୁଖ୍ୟ ପାଇଁ ଜଣାଶୁଣା ହେଉଛନ୍ତି ନେତନ୍ୟାହୁ। ଭାରତ ସହ ଶୀଘ୍ର ହୋଇପାରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ। ବେଞ୍ଜାମିନ୍ ନେତନ୍ୟାହୁ ଇସ୍ରାଏଲର ପୁଣି ଥରେ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ସେ ନିର୍ବାଚନରେ ବିଜୟ ଲାଭ କରିଛନ୍ତି। ସେ ପୂର୍ବରୁ ମଧ୍ୟ ଇସ୍ରାଏଲ ପ୍ରଧାନମନ୍ତ୍ରୀ ରହିସାରିଛନ୍ତି। ଫାଲେଷ୍ଟାଇନର ଇସ୍ଲାମୀ ଆତଙ୍କବାଦୀମାନଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ରଖୁଥିବା ପାଇଁ ସେ ଜଣାଶୁଣା। 73 ବର୍ଷୀୟ ବେଞ୍ଜାମିନ୍ ନେତନ୍ୟାହୁ 1996ରୁ 1999 ଯାଏ ଓ 2009ରୁ 2021 ଯାଏ ଏପରି ମୋଟ 15 ବର୍ଷ ଧରି ଇସ୍ରାଏଲର ପ୍ରଧାନମନ୍ତ୍ରୀ ରହିସାରିଛନ୍ତି। ଇସ୍ରାଏଲରୁ ପ୍ରକାଶିତ ଖବରକାଗଜ ରିପୋର୍ଟ ଅନୁସାରେ ଆଗାମୀ ନଭେମ୍ବର ମାସ 15 ତାରିଖ ପରେ ତାଙ୍କୁ ଅଧିକାରୀ ଭାବେ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି କରାଯିବ। ବେଞ୍ଜାମିନ୍ ନେତନ୍ୟାହୁଙ୍କ ସମ୍ପର୍କରେ ଏକ ବିଶେଷ କଥା ହେଲା ଯେ ସେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅତ୍ୟନ୍ତ ଘନିଷ୍ଠ ମିତ୍ର। ତାଙ୍କର ମିତ୍ରତା ଖୁବ୍ ପୁରୁଣା। ସେ ନିର୍ବାଚନରେ ବିଜୟ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଅଭିନନ୍ଦନ ବାର୍ତ୍ତା ମଧ୍ୟ ଏହାକୁ ସ୍ପଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଅଭିନନ୍ଦନ ଜଣାଇ କହିଛନ୍ତି, ନିର୍ବାଚନୀ ବିଜୟ ପାଇଁ ମୋର ବନ୍ଧୁକୁ ନେତନ୍ୟାହୁଙ୍କୁ ଅଭିନନ୍ଦନ। ଆମେ ମିଶି ଭାରତ ଇସ୍ରାଏଲ ଷ୍ଟ୍ରାଟେଜି ପାର୍ଟନରସିପକୁ ଆଗେଇ ନେଇଯିବୁ। 5 ବର୍ଷ ପୂର୍ବେ ନେତନ୍ୟାହୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଭାବେ ଭାରତ ଆସିଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ନିର୍ଦ୍ଧାରିତ ପ୍ରୋଟୋକଲକୁ ଭାଙ୍ଗି ନିଜେ ବିମାନ ବନ୍ଦରରୁ ତାଙ୍କୁ ପାଛୋଟି ଆଣିବାକୁ ଯାଇଥିଲେ। ସେହି ବର୍ଷ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଇସ୍ରାଏଲ ଗସ୍ତରେ ଯାଇଥିଲେ। ଏଠାରେ ଉଲ୍ଲେଖ କରିବାକୁ ଜରୁରୀ ଯେ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ଇସ୍ରାଏଲ ଗସ୍ତରେ ଯାଇଥିଲେ। ଏହା ପୂର୍ବରୁ ଭାରତର କୌଣସି ପ୍ରଧାନମନ୍ତ୍ରୀ ଇସ୍ରାଏଲକୁ ସରକାରୀ ଗସ୍ତରେ ଯାଇନଥିଲେ। ପ୍ରଧାନମନ୍ତ୍ରୀ ମୋଦି ଓ ବେଞ୍ଜାମିନ୍ ନେତନ୍ୟାହୁ ପରସ୍ପର ମିତ୍ର ବୋଲି କହିସାରିଛନ୍ତି। ଏବେ ନେତନ୍ୟାହୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେବା ପରେ ଉଭୟ ଦେଶର ସମ୍ପର୍କରେ ଆହୁରି ମଜବୁତ ଆସିବ। ବିଶେଷ ଭାବେ ଆତଙ୍କବାଦ ଦମନ କ୍ଷେତ୍ରରେ ଇସ୍ରାଏଲ ବିଶେଷତାର ଲାଭ ଭାରତକୁ ମିଳିବ। ସେହିପରି ଟେକ୍ନୋଲୋଜି ଓ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉଭୟ ଦେଶ ମିଶି କାମ କରିବେ। ଏବେ ଉଭୟ ଦେଶ ମଧ୍ୟରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ମଧ୍ୟ ହେବାର ସମ୍ଭାବନା ବଢ଼ିଯାଇଛି। ଅନ୍ୟପକ୍ଷରେ ନେତନ୍ୟାହୁ ମଧ୍ୟ କ୍ଷମତାକୁ ଫେରିଲେ ଫାଲେଷ୍ଟାଇନର ଇସ୍ଲାମିକ କଠୋରପନ୍ଥୀମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସଙ୍କେତ ଦେଇଛନ୍ତି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ସେ ଫାଲେଷ୍ଟାଇନର ଲୋକମାନଙ୍କୁ ରୋକିବାକୁ ପ୍ରାଚୀନ ନିର୍ମାଣ କାମକୁ ଆଗକୁ ବଢ଼ାଇବାରେ ଆରମ୍ଭ କରିପାରନ୍ତି। ସେ ଆତଙ୍କବାଦ ବିରୁଦ୍ଧରେ ଜିରୋ ଟଲରେନ୍ସ ନୀତିରେ କାମ କରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟ।